ପିଲାମାନେ ସୁପ୍ରଭାତ। କେମିତି ଅଛ? ଭଲରେ ଅଛ ନା? ଆଚ୍ଛା, ଆଜି ତମର ବିଜ୍ଞାନ ପାଠଟି ପଢ଼ିବା। ଆଜିର ପ୍ରସଙ୍ଗ ଅଛି ଉପଯୁକ୍ତ ଖାଦ୍ୟାଭ୍ୟାସ। ହେଲା, ପାଠ ଆରମ୍ଭ କରିବା ପୂର୍ବରୁ ଟିକେ ଗୁରୁ ବନ୍ଦନା କରିବା। ଗୁରୁ ବନ୍ଦନା କରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या द्रविडं त्वमेव त्वमेव सर्वं मम देव देव। स्वस्थ ପିଲାମାନେ, ଆମର ଆଜିର ପ୍ରସଙ୍ଗ ଅଛି ଉପଯୁକ୍ତ ଖାଦ୍ୟାଭ୍ୟାସ। ହେଲା, ବର୍ତ୍ତମାନ ତୁମକୁ କେତେ ଗୁଡ଼ିକ ତୁମ ସାଙ୍ଗରେ ଆମର ଆଲୋଚନା ହେବ। ଆମେ ଯଦି ନିୟମିତ ଖାଦ୍ୟ ନ ଖାଇବା ତାହେଲେ ଆମର କ'ଣ ହେବ? ଆମ ଶରୀର ଅସୁସ୍ଥ ରହିବ, ଶରୀରର ଅଭିବୃଦ୍ଧି ଘଟିବ ନାହିଁ, ହଁ ନା ନାହିଁ? ତେଣୁ ଆମେ ଠିକ୍ ପରିମାଣରେ ଉପଯୁକ୍ତ ଖାଦ୍ୟ ଖାଇବା। ଅଧିକ ଖାଇବା ବା କମ୍ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହୁଏ। ଆମେ ଏତେ ଅଧିକ ପରିମାଣର ଖାଦ୍ୟ ଖାଇବା ନାହିଁ କିମ୍ବା କମ୍ ପରିମାଣର ଖାଦ୍ୟ ଖାଇଲେ ଦେହ ଖରାପ ହୁଏ। ଉପଯୁକ୍ତ ସମୟରେ ନିୟମିତ ବ୍ୟବଧାନ ଖାଇବା। ତୁମେ କ'ଣ ସବୁବେଳେ ଖାଉଥିବ କି? ଫ୍ରିକ୍ୱେଣ୍ଟଲି ଖାଉଥିବ କି? ନା, ତୁମେ କ'ଣ କରୁଥିବ? ତା'ର ଖାଦ୍ୟ ଖାଇବାର ଆମର ସମୟ ଅଛି। ସକାଳେ ଯେଉଁଟା ଆମେ କହନ୍ତି ବ୍ରେକଫାଷ୍ଟ, ସକାଳ ଜଳପାନ, ତାପରେ ଗାଧୁଆଳେ ଯେଉଁଟା ଲଞ୍ଚ କହନ୍ତି ମଧ୍ୟାହ୍ନ ଭୋଜନ, ତାପରେ ସନ୍ଧ୍ୟାବେଳେ ଆମର ସ୍ୱଳ୍ପ ଜଳପାନ, ତାପରେ ଅଛି ରାତିରେ ଯେଉଁ ଡିନର ଭୋଜନ କରୁ, ରାତ୍ରି ଭୋଜନ, ତା ଦେହରେ ଆମେ ରୁଟି କିମ୍ବା ଡାଲି ଏଇଭାবে ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ତାପରେ ଅଛି ଉପଯୁକ୍ତ ସମୟରେ ନିୟମ ବ୍ୟବଧାନରେ ଖାଦ୍ୟ ଖାଇବା। ଏଇଟା ବୁଝିଲ। ଘୋଡ଼ା ହୋଇଥିବା ତଟକା ଖାଦ୍ୟ ଖାଇବା। ତଟକା ଖାଦ୍ୟ କ'ଣ କହିଲ? ତଟକା ଖାଦ୍ୟ କହିଲେ ଆମର ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବ, ଉଷୁମ ଥିବ, ଆଉ ବହୁତ ସମୟ ବାସି ହେଇନଥିବ ବା ରହିନଥିବ। ତଟକା ଅର୍ଥ ହେଉଛି ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବ, ଫ୍ରେଶ୍ ଖାଦ୍ୟ, ତାକୁ କହନ୍ତି ତଟକା ଖାଦ୍ୟ। ଆଉ ଘୋଡ଼ା ହୋଇଥିବା ଖାଦ୍ୟ, ଘୋଡ଼ା ହୋଇଥିବା ଖାଦ୍ୟ କହିଲେ ମାନେ ମାଛି ବସି ନଥିବ କିମ୍ବା ଆମର ଜୀବାଣୁମୁକ୍ତ ଖାଦ୍ୟ ଥିବ, କୌଣସି ଅପରିଷ୍କାର ହେଇନଥିବ, ସବୁବେଳେ କଭର ଘୋଡ଼ା ହେଇଥିବ, ସେଇ ଖାଦ୍ୟ ଖାଇଲେ ତାହା ସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ଅଟେ। ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବା। ଖାଲି ତୁମେ କ'ଣ ଖାଲି ଭାତ ଖାଇବା ଭଲ ଲାଗିବ? ନାହିଁ। କିମ୍ବା ଖାଲି ରୁଟି ଖାଇବା ଭଲ ଲାଗିବ? ଖାଲି ଆଇଁଷ ଖାଇବାକୁ ଇଚ୍ଛା ହେବ? ନାହିଁ। କିନ୍ତୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରତିଦିନ ମିଶାଇ ଖାଇଥାଉ। କ'ଣ କହିଲ? ଫଳ ଖାଇଥାଉ, ଭାତ ଡାଲି ଖାଇଥାଉ, ଶାଗ ଖାଇଥାଉ। ତୁମେ ତ ବାହାର ଫାଷ୍ଟ ଫୁଡ଼ କେତେ ଖାଉଛ ନାହିଁ? ପିଜା, କୁରକୁରେ, ଟକଟିକିଆ ଜିନିଷ ଖାଉଛ ନା ନାହିଁ? ଆଉ ତଥାପି ସବୁ ଖାଦ୍ୟର ଆବଶ୍ୟକତା ଅଛି। ଶରୀରର ଅଭିବୃଦ୍ଧି ପାଇଁ ସବୁ ପ୍ରକାରର ଖାଦ୍ୟର ଆବଶ୍ୟକ ଅଛି। ତେଣୁ ଆମେ ସବୁ ପ୍ରକାର ଖାଦ୍ୟ ମିଶାଇକିରି ଖାଇଥାଉ। ହେଲା, ବର୍ତ୍ତମାନ ଆମର ହେଲା ଉପଯୁକ୍ତ ଖାଦ୍ୟ ଅଭ୍ୟାସ। କିଭଳି ଆମେ ଠିକ୍ ଟାଇମ୍ରେ ଖାଇବା, ଠିକ୍ ପରିମାଣର ଖାଇବା, ତାପରେ ନିୟମିତ ଭାବେ କେଉଁ ପ୍ରକାର ସୁଷମ ଖାଦ୍ୟ ଖାଇବା, ତାକୁ କହନ୍ତି ବାଲାନ୍ସ ଡାଏଟ୍। ତାକୁ କ'ଣ କହନ୍ତି? ବାଲାନ୍ସ ଡାଏଟ୍। ଏଇଭଳି ପ୍ରକାର ଆମେ ଖାଦ୍ୟ ଖାଇବା। ଆଉ ଖାଲି ଖାଦ୍ୟ ଖାଇଦେଲେ ଯେ ଆମ ଶରୀରର ଅଭିବୃଦ୍ଧି ଘଟିବ ତାହା ନୁହେଁ। ଆହୁରି ଗୋଟେ ବଡ଼ ଆବଶ୍ୟକ ପଦାର୍ଥ ହେଉଛି ଜଳ। ପାଣି ନ ପିଇଲେ ଖାଦ୍ୟ ହଜମ ହେବନି। ଆମେ ସଫିସିଏଣ୍ଟ ବହୁତ ଠିକ୍ ପରିମାଣର ଖାଦ୍ୟ ଖାଇସାରିଲା ପରେ ପାଣି ପିଇବା ଉଚିତ। ଜଳ ମଧ୍ୟ ଏକ ପ୍ରକାର ଆମର ଉତ୍ତମ ଖାଦ୍ୟ। ଆମେ ତ ଖାଦ୍ୟ ବିଷୟରେ ଜାଣିଛେ, ବିଭିନ୍ନ ପ୍ରକାର ଖାଦ୍ୟ, ଫଳ, ଶାଗ, ସବଜି, ପନିପରିବା ସବୁ ଖାଦ୍ୟ ଖାଉଛେ, ଡ୍ରାଏ ଫ୍ରୁଟ୍ ମଧ୍ୟ ଖାଉଛେ। କିନ୍ତୁ ଆଉ ଗୋଟେ ହେଉଛି ସବୁଠାରୁ ଉତ୍ତମ ଖାଦ୍ୟ ହେଉଛି ଜଳ। ଜଳ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଆମର ଶରୀରରେ 75% ଅଛି ଜଳର ପରିମାଣ ଅଛି। ତେଣୁ ଆମର ଉତ୍ତମ ଖାଦ୍ୟ ହେଉଛି ଜଳ। ଆକୁ ଯଥେଷ୍ଟ ପରିମାଣରେ ଆମେ ଯଦି ପାଣି ପିଇବା ତାହେଲେ ଆମର ଖାଦ୍ୟଟି ଠିକ୍ ଭାବେ ହଜମ ହେବ। ଖାଇବା ପୂର୍ବରୁ ଆମେ କ'ଣ କରିବା? ହାତ ଧୋଇବା। ନହେଲେ ହାତ ନ ଧୋଇଲେ ଆମ ହାତରେ ବିଭିନ୍ନ ପ୍ରକାର ଜର୍ମ ଥାଆନ୍ତି। ଏଟା ଶରୀରକୁ ଯାଇ ଆମକୁ କ'ଣ ଖାଦ୍ୟକୁ ଜର୍ମିନେଟ୍ କରନ୍ତି ବା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ହେଲା, ଇଏ ତାପରେ ଆଉ ଗୋଟେ ପଏଣ୍ଟ ହେଲା, ମନେ ରଖ, ପରିଷ୍କାର ବାସନରେ ଖାଇବା। ତମେ ଦେଖୁଛ ଆଜିକାଲିକା ଯେଉଁ ଆମେ ଯେଉଁ ଦନାରେ ଖାଉଛେ, ପତ୍ର ଦନାରେ ଖାଉଛେ ବାହାରେ ଠିଆ ଠିଆ, ସେଗୁଡ଼ା ଖରାପ। କାହିଁକିନା ତା ଦେହରେ କେତେ ଧୁଆ ହେଇନି, କେତେ ଧୂଳି, କେତେ ଜର୍ମ ଥିବେ। ଆମେ ଉପଯୁକ୍ତ ଯେଉଁ ବାସନ ଆମେ ଯେଉଁଥିରେ ବ୍ୟବହାର କରୁଛେ, ଟ୍ରେ ହେଉ, ଥାଳି ହେଉ, ତାକୁ ପରିଷ୍କାର କରି ମାଜି ପରିଷ୍କାର କରି ଖାଇବା। ହେଲା, ଇଏ ହେଲା ଆମର ଉପଯୁକ୍ତ ଖାଦ୍ୟାଭ୍ୟାସର କେତେ ଗୁଡ଼ିକ ବିନ୍ଦୁ ଭିତ୍ତିକ କଥା ଆଲୋଚନା ହେଲା। ତେଣୁ ଆମେ ଠିକ୍ ଟାଇମ୍ରେ ଖାଇବା, ଉପଯୁକ୍ତ ପରିମାଣର ଖାଇବା,
ତାପରେ ପାଣି ପିଇବା ବା ଯେଟା ଜଳ ଏକ ଆମର ଉତ୍ତମ ଖାଦ୍ୟ। ଖାଇବା ପୂର୍ବରୁ ଆମେ ନିଜେ ଦେଖୁଛ ତ କୋଭିଡ଼ ଟାଇମରେ ସମସ୍ତେ କେମିତି ସାନିଟାଇଜ୍ କରୁଛନ୍ତି, ହାତ ମଧ୍ୟ ଧୋଇବା ହେଲା। ଏହିସବୁ ଖାଇବା ଖାଇଲେ ହେଲା ଏବେ ହେଉଛି ଉତ୍ତମ ଖାଦ୍ୟ ଅଭ୍ୟାସ। ଖୁବ୍ କମ୍ ସମୟ ଭିତରେ ତୁମ ପାଇଁ କଲି, ତୁମେ ଆଗକୁ ଘରେ ଭଲସେ ପଢ଼ିବ, ଭିଡ଼ିଓଟିକୁ ଦେଖିବ। ରହୁଛି, ଧନ୍ୟବାଦ।